ବନୀକରଣ ନାଁରେ ଭୂଆଁ ବୁଲାଉଛି ବନ ବିଭାଗ। ବନ ବିଭାଗ ସୁରକ୍ଷାରେ ହେଉଛି କାଠ ଚୋରି। ରେଢ଼ାଖୋଲରେ ମାତିଛନ୍ତି କାଠ ମାଫିଆ। ଗାଡ଼ି ପିଛା 500 ଟଙ୍କା ନେଉଛନ୍ତି ବନ ବିଭାଗ କର୍ମଚାରୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରୁ ଆସିଛି ଏଭଳି ଚିତ୍ର। ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଦେଖନ୍ତୁ କିଭଳି ଗଦା ଗଦା ହୋଇ ପଡ଼ି ରହିଛି କାଠଖଣ୍ଡ। ଜଙ୍ଗଲ ବିଭାଗର ସହାୟତାରେ କାଠ ମାଫିଆଙ୍କ ଦ୍ୱାରା ରେଢ଼ାଖୋଲ ବନଖଣ୍ଡରେ ଜଙ୍ଗଲ ଧ୍ୱଂସ ପାଇବାରେ ଲାଗିଛି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ଜଙ୍ଗଲ ବିଭାଗ ଓ କାଠ ମାଫିଆଙ୍କ ମିଲି ଭଗତରେ ଲୁଟ୍ ହେଉଛି ଶହ ଶହ ମୂଲ୍ୟବାନ ଗଛ। ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଜଙ୍ଗଲ ବିଭାଗ କର୍ମଚାରୀ ଏବଂ କାଠ ମାଫିଆଙ୍କ ମଧୁଚନ୍ଦ୍ରିକାରେ ରେଢ଼ାଖୋଲ ବନଖଣ୍ଡର ଲାଣ୍ଡିମାଳ, ଲଣ୍ଡାକୁଟ, ଖୋଳଗଡ଼ ଆଦି ସଂରକ୍ଷିତ ଜଙ୍ଗଲରୁ କୋଟି କୋଟି ଟଙ୍କାର ମୂଲ୍ୟବାନ ଗଛ ସବୁ କଟାଯାଇଛି। ଯେ ତମେ ଗାଁ ଲୋକ କେବେ ଅଭିଯୋଗ ନାଇଁ କରି କେନ୍ସି ଅଭିଯୋଗ ମୁଇଁ ନିଜେ କରିଛି। ନାଇଁ ତମେ ଏକଲା କି ଗାଁ ଲୋକ କରିଛି? ମୁଇଁ ଏକଲାଟା କରିଛି। ଗାଁ ଲୋକ ଗାଁ ଲୋକ ମୁଁ କରିଛି ସମସ୍ତେ। ହଁ ଯେ କାଁ କହିଛନ୍? ସେ ତମ ଜଙ୍ଗଲ ତମେ ରଖ, ଆମେ କିଆ କରିବ ବୋଲେ ଗୋଟେ ମୋଟରସାଇକେଲ ପିଛା ସେ 500 ଟଙ୍କା ପିଛି ନେଉଛି। କେମିତି ଜାଣିଲ ତମେ? ଆମ ଆଗ୍ରେସ ନେଉଛି, ଆସି ତାଙ୍କ ଫରିଗା ଆସି ନେଉଛି ନିଜେ। ଦିନେ 4 ବଜେ ଲୋଡ୍ ହେଇକିରି ବାଇକ୍ରେ ଯାଉଥାଏ, ଡାକିଲି ପୁରା ଡାଇରେକ୍ଟ ପିଲା ହୁଏ ମାଫିଆକୁ। ଗଛର ଡରବା ନାଇଁ, ଦିନ ଦାହାଳ ନେଇକି ଯାଉଛ ତମେ ତ ଗାଁରେ ସମସ୍ତେ ଜାଣୁଛ, ଆମେ ନେଉଛୁ ଆଉ କଣ ଅସୁବିଧା ଅଛି? ସେମିତି ଉତ୍ତର ତାଙ୍କର, ସେମିତି ଉତ୍ତର। ତ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣଉଛ କି ନାଇଁ? ଫରେଷ୍ଟ ଡିପାର୍ଟମେଣ୍ଟ ତ ସବୁ ଜାଣିଶୁଣିକିରି କିଛି କରବାର ନାହିଁ, ଆଉ ଜଣେଲେ ହେଲେ କଣ ହବ? ତେବେ ଦୃଶ୍ୟ ଉପରେ ନଜର ପକାନ୍ତୁ, ଦେଖନ୍ତୁ କିଭଳି ଚାଲିଛି ପଥ ପ୍ରାନ୍ତ ବନୀକରଣ। ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ସବୁ ବନାଞ୍ଚଳରେ ବର୍ତ୍ତମାନ ପଥପ୍ରାନ୍ତ ବନୀକରଣ ଦେଖିବାକୁ ମିଳୁଛି। ଆଉ ଏହି ପଥପ୍ରାନ୍ତ ବନୀକରଣ ଯୋଜନାରେ ଜାମୁ, ନିମ୍ବ, କରଞ୍ଜ, କଦମ୍ବ ଆଦି ଚାରା ଗଛ ଲଗାଯାଉଛି। ସବୁଠାରୁ ବଡ଼ କଥା ହେଉଛି ସେହି ଚାରା ଲଗାଇବା ପରେ ତା ଚାରିପଟେ ବାଡ଼ ଦେବାକୁ ବହୁ ମୂଲ୍ୟବାନ ଗଛ କଟାଯାଇ ତାହାକୁ ବ୍ୟବହାର କରାଯାଉଛି, ଯାହାଦ୍ୱାରା କି ଜଙ୍ଗଲରୁ ଅନେକ ମୂଲ୍ୟବାନ ଶାଳ, କେନ୍ଦୁ ଆଦି ଗଛ ଲୋପ ପାଇବାକୁ ବସିଲାଣି। ଏ ଯୋଉ ପାରମ୍ପରିକ ଗଛକୁ କାଟିକିରି ବାଡ଼ ଦେଉଛନ୍ତି, ଏଇଟା ବହୁତ ଦୁଃଖର କଥା। ସେମିଳିପାଳ ଠାରୁ ନାଟିଦୋଳ ପର୍ଯ୍ୟନ୍ତ ପାଖାପାଖି 5,000 ଗଛ ବଞ୍ଚେଇବା ପାଇଁ 20,000 ଗଛ କାଟୁଛନ୍ତି। ତ ଏଇଟା ସରକାରର ସଫଳ ଯୋଜନା ବୋଲି ମୁଁ କେବେ ମନେ କରୁନାହିଁ। ତେଣୁ ଆମେ ଚାହୁଁଛୁ ଯେ ପାରମ୍ପରିକ ଗଛ ଯୋଉଟା ଗୁଡା ଅଛି ତାକୁ ଯଦି ସେମାନେ ଜଗନ୍ତେ ତ ଅଟୋମେଟିକାଲି ବନୀକରଣ ହେଇଯାଆନ୍ତା, ବନୀକରଣ କରିବା ପାଇଁ ଆବଶ୍ୟକତା ପଡ଼ନ୍ତା ନାହିଁ। ସରକାର ପ୍ରାକୃତିକ ଜଙ୍ଗଲକୁ ଯଦି ଭଲ ଭାବେ ଜଗନ୍ତେ ତ ଏଇ କୃତ୍ରିମ ଜଙ୍ଗଲର ଆବଶ୍ୟକତା ପଡ଼ିନଥାନ୍ତା। ସରକାର କାଠ ମାଫିଆ ମାନେ ଜଙ୍ଗଲ ଧ୍ୱଂସ କରିବାକୁ ଯଦି ବନ୍ଦ କରିପାରନ୍ତେ ତାହା ଜଙ୍ଗଲ ସୃଷ୍ଟି ପାଇଁ ବହୁତ ଭଲ ପଦକ୍ଷେପ ହୁଅନ୍ତା। କିନ୍ତୁ ବିଭାଗ ଏଥିପ୍ରତି ଧ୍ୟାନ ନ ଦେଇ ସେ ନିଜର କେମିତି ଆୟ କରିବ କୃତ୍ରିମ ଉପାୟରେ, ଅସଦ ଉପାୟରେ ସେ ସେହିପ୍ରତି ଧ୍ୟାନ ଦେଉଛି ଏବଂ କୃତ୍ରିମ ଜଙ୍ଗଲ ଲୋକ ଦେଖାଣିଆ ଭଳି କରୁଛି। ପ୍ରଶ୍ନ ଉଠୁଛି ବନୀକରଣ ନାଁରେ ମୂଲ୍ୟବାନ ଗଛଗୁଡ଼ିକୁ କାଟିବା କେତେ ଦୁର୍ଯୁକ୍ତିଯୁକ୍ତ? ଦିନ ଦୁଇ ପ୍ରହରରେ ମାଫିଆ ଗଛ କାଟି ନେଉଥିବା ବେଳେ କାହିଁକି ଚୁପ୍ ବନ ବିଭାଗ? ସ୍ଥାନୀୟ ବାସିନ୍ଦାଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ କାହିଁକି କର୍ଣ୍ଣପାତ କରୁନାହିଁ ବନ ବିଭାଗ? ସମ୍ବଲପୁର ରେଢ଼ାଖୋଲରୁ ରାଜ୍ୟପାଳଙ୍କ ରିପୋର୍ଟ ଦ ଅର୍ଗସ୍.ଇନ୍। ଆଗାମୀ ଦିନରେ ସରକାର ଯଦି ଗୁରୁତ୍ୱର ସହ ଏକଥାକୁ ବିଚାର ନ କରନ୍ତି ତାହେଲେ ମାନବ ସମାଜ ପ୍ରତି ବିପଦ ସୃଷ୍ଟି ହେବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ରେଢ଼ାଖୋଲରୁ ରାଜ୍ୟପାଳ ଦି ଅର୍ଗସ୍.ଇନ୍।